ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ଜାଣିବା ପାଇଁ ଚାହିଁବା କିପରି ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ୍ କରାଯାଏ। ସେଥିପାଇଁ ଆପଣଙ୍କୁ ପ୍ରଥମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ମୁଁ ଯେଉଁ ଯେଉଁ ଷ୍ଟେପ୍କୁ ଫଲୋ କରୁଛି, ଆପଣ ସେଇ ଷ୍ଟେପ୍କୁ ଆପଣ ଫଲୋ କଲେ ନିଶ୍ଚିତ ରୂପେ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ୍ କରିପାରିବେ। ସେଥିପାଇଁ ପ୍ରଥମେ ଆପଣଙ୍କୁ ଆପଣଙ୍କ ମୋବାଇଲ୍ରେ କ୍ରୋମ୍ ବ୍ରାଉଜର୍କୁ ଓପନ୍ କରିବା ପାଇଁ ପଡ଼ିବ। କ୍ରୋମ୍ ବ୍ରାଉଜର୍ ଓପନ୍ ଏବେ ହୋଇଗଲା। କ୍ରୋମ୍ ବ୍ରାଉଜର୍ ଓପନ୍ ହୋଇଗଲା ପରେ ଆପଣ ଯେଉଁ ସର୍ଚ୍ଚ ବାର୍ ରହୁଛି, ସର୍ଚ୍ଚ ବାର୍କୁ ଆପଣ କ୍ଲିକ୍ କରିବେ। ସେଠାରେ ଆପଣ ସର୍ଚ୍ଚ କରିବେ ଇ ଫିଲିଂ, ଇ ସ୍ପେସ୍ ଫିଲିଂ। ବାସ୍ ଇ ଫିଲିଂ ଲେଖି ସର୍ଚ୍ଚ କରିଦେବେ। ଆପଣ ଫାଷ୍ଟ ଅପ୍ସନ୍ ଯେଉଁଟା ଆସିବ ଇନକମ୍ ଟ୍ୟାକ୍ସର, ସେଥିରେ ଆପଣଙ୍କର କ୍ଲିକ୍ କରିବେ। ସେଥିରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଦେଖିବେ ଗୋଟେ ଆପଣ ଗୋଟେ ଛକି ଚିହ୍ନ ଗୋଟେ ଆସୁଥିବ, ଯେଉଁଟାକି ସେଠି ଆପଣ କ୍ଲିକ୍ କଲା ପରେ ସେ ପେଜ୍ଟି ଆପଣଙ୍କର କଟିଯିବ। କଟିଗଲା ପରେ ଆପଣଙ୍କର ଫାଷ୍ଟ ଅପ୍ସନ୍ରେ ଆପଣଙ୍କର ଆସିଯିବ ଯେଉଁଟାକି ଆଧାର ଲିଙ୍କ୍ କରିବା ପାଇଁ, ଲିଙ୍କ୍ ଆଧାର ଲେଖା ହେଇଛି, ସେଠାରେ ଆପଣ କ୍ଲିକ୍ କରିବେ। ଏହାପରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ପ୍ୟାନ୍ ନମ୍ବର ଦେବା ପାଇଁ ପଡ଼ିବ, ପରେ ଆପଣଙ୍କର ଆଧାର ନମ୍ବର ଦେବାକୁ ପଡ଼ିବ। ଏହାପରେ ଆପଣଙ୍କର ଆଧାର କାର୍ଡ଼ ଥିବା ନାଁକୁ ଆପଣ ଏଠାରେ ଲେଖିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ଖାଲି ଡେଟ୍ ଅଫ୍ ବାର୍ଥ ଥିବ, ତାହେଲେ ଏଠି ଆଇ ହାଭ୍ ଓନ୍ଲି ଇୟର୍ ଅଫ୍ ବାର୍ଥ ଇନ୍ ଆଧାର କାର୍ଡ଼, ଏଠାରେ ଆପଣ ଟିକ୍ ଚିହ୍ନ କରିବେ, ନହେଲେ ସେଇଟା ଆପଣ ଛାଡ଼ିଦେବେ ଯଦି ଆପଣଙ୍କର ଠିକ୍ ଥିବ ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ। ଏହାପରେ ଆଇ ଏଗ୍ରି ଟୁ ଭ୍ୟାଲିଡେଟ୍ ମାଇ ଆଧାର ଡିଟେଲ୍ସ ୱିଥ୍ ଉଦାଇ, ସେଥିରେ ଆପଣଙ୍କର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ରହୁଛି ଗୋଟେ କ୍ୟାପ୍ଚା ଇମେଜ୍ ଦେଉଛି, ସେଇଟା ଆପଣ ଏଠି ଫିଲ୍ଅପ୍ କରିବେ। ତାପରେ ଲିଙ୍କ୍ ଆଧାରରେ ଆପଣ କ୍ଲିକ୍ କରିବେ। ଏହାକୁ ଲେଖିଲା କି ୟୋର୍ ରିକ୍ୱେଷ୍ଟ ହାଜ୍ ବିନ୍ ସେଣ୍ଟ ଟୁ UIDAI ଫର୍ ଭ୍ୟାଲିଡେସନ୍ ଅଫ୍ ଆଧାର, ପ୍ଲିଜ୍ ଚେକ୍ ଦ ଷ୍ଟାଟସ୍ ଲେଟର୍ ବାଇ କ୍ଲିକିଂ ଅନ୍ ଦ ଲିଙ୍କ୍ ଆଧାର ହାଇପର୍ ଲିଙ୍କ୍ ଇନ୍ ଦ ହୋମ୍ ପେଜ୍। ତ ଏହାପରେ ଆପଣ ହୋମ୍ ପେଜ୍କୁ କ୍ଲିକ୍ କରିବେ। ହୋମ୍ ପେଜ୍କୁ କ୍ଲିକ୍ କଲା ପରେ ପୁଣି ଆପଣଙ୍କର ଯେଉଁ ରହୁଛି ଆପଣଙ୍କର ଛକି ଚିହ୍ନରେ, ସେଠି ଆପଣ କ୍ଲିକ୍ କରିବେ ଏଇ ପେଜ୍ଟିକୁ କାଟିବା ପାଇଁ। ଏହାପରେ ଆପଣ ଲିଙ୍କ୍ ଆଧାରରେ କ୍ଲିକ୍ କରିବେ। ଲିଙ୍କ୍ ଆଧାରରେ ଆପଣ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ଉପର ଗୋଟେ ଆସୁଥିବ, କ୍ଲିକ୍ ହିଅର୍ ଟୁ ଭିୟୁ ଦ ଷ୍ଟାଟସ୍ ଇଫ୍ ୟୁ ହାଭ୍ ଅଲରେଡ଼ି ସବମିଟେଡ୍ ଦ ଲିଙ୍କ୍ ଆଧାର ରିକ୍ୱେଷ୍ଟ, ଏଠି ଆପଣ କ୍ଲିକ୍ କରିବେ। ଏଠି ଆପଣଙ୍କର ପ୍ୟାନ୍ କାର୍ଡ଼ ନମ୍ବର ଦେବେ। ଏପରେ ଆପଣଙ୍କର ଆଧାର ନମ୍ବର ଦେବେ। ଏହାପରେ ଭିୟୁ ଲିଙ୍କ୍ ଆଧାର ଷ୍ଟାଟସ୍, ଏଇଠି କ୍ଲିକ୍ କରିବେ ଆପଣ। ଦେଖନ୍ତୁ ଏଠି ଆଉ ଲେଖା ହେଇଛି କି ୟୋର୍ ପ୍ୟାନ୍ ଇଜ୍ ଲିଙ୍କେଡ଼୍ ଟୁ ଆଧାର ନମ୍ବର। ଏବେ ଆପଣ ଜାଣିପାରୁଥିବେ କି ଆପଣଙ୍କର ପ୍ୟାନ୍ କାର୍ଡ଼ରେ କିପରି ଭାବରେ ଆଧାର କାର୍ଡ଼ଟି ଲିଙ୍କ୍ କରାଯାଏ। ଭିଡ଼ିଓଟି ଯଦି ଭଲ ଲାଗିଛି ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କୁ ଆପଣ ସେୟାର୍ କରିପାରିବେ, ଭିଡ଼ିଓଟି ଲାଇକ୍ ଆଉ କମେଣ୍ଟ କରିପାରିବେ। ଧନ୍ୟବାଦ।